ବର୍ତ୍ତମାନ ଦେଶର ଆଉ ରାଜ୍ୟର ସମସ୍ୟା କ'ଣ? କେଉଁଠି ରାସ୍ତାଘାଟ ନାହିଁ, କେଉଁଠି ସ୍କୁଲରେ ମାଷ୍ଟର ନାହାନ୍ତି, କେଉଁଠି ପିଇବା ପାଇଁ ପାଣି ନାହିଁ, କେଉଁଠି ଗାଁକୁ ଲାଇନ୍ ଯାଇନି, ସେସବୁ ଉପରେ ମିଡ଼ିଆବାଲାଙ୍କର ଟୋଟାଲି ଦୃଷ୍ଟି ନାହିଁ। ବର୍ତ୍ତମାନ ଖାଲି ଦୃଷ୍ଟି ହେଉଛି କାହା ଝିଅ କାହା ପୁଅକୁ ନେଇକି ପଳେଇଲା, କିଏ କାହା ଭାଉଜକୁ ନେଇକି ପଳେଇଲା, କିଏ କାହା ଧନକୁ ଫେରିକି ପାଇଲା। ନିଜର ଟିଆର୍ପି ବଢ଼ାଇବା ପାଇଁ ମିଡ଼ିଆ ଏତେ ତଳକୁ ବି ଖସି ଯାଇପାରୁଛି। ଶେଷରେ ନିହାତି ବାଜେ ଖରାପ ଜିନିଷ ଗୁଡ଼ାକୁ ପ୍ରଶୟ ଦେଇ ସେମାନଙ୍କୁ ଷ୍ଟାର୍ ବନେଇ ଦେଉଛି। ସେମାନେ ବହୁତ ପପୁଲାର ହେଇଯାଉଛନ୍ତି। କେତେ କେତେ ଭଲ ଭଲ କ୍ରିଏଟର ଭଲ ଭଲ କଣ୍ଟେଣ୍ଟ କରିବା ପାଇଁ ଦିନ ରାତି ଏକ କରିଦେଉଛନ୍ତି। ସେସବୁ ଏମାନଙ୍କୁ କିଛି ଦେଖାଯାଉନି। କିନ୍ତୁ ଏମିତି ଭାବରେ ଦେଖିବାକୁ ଗଲେ କୌଣସି ସେଲିବ୍ରିଟିଙ୍କର ପାରିବାରିକ କଳହକୁ, ତାଙ୍କ ପର୍ସନାଲ ମାମଲାକୁ ଲୋକଲୋଚନକୁ ଆଣି ସେମାନଙ୍କର ଇଜ୍ଜତକୁ ମାଟିରେ ମିଶାଇ ଦେବାର ମିଡ଼ିଆର କୌଣସି ଅଧିକାର ନାହିଁ। ସାମାନ୍ୟ କିଛିଟା ଟିଆର୍ପି ବଢ଼ାଇବା ପାଇଁ ମିଡ଼ିଆ ଆଜି ନିଜର କର୍ତ୍ତବ୍ୟକୁ ଭୁଲି ଯାଇ ସେଲିବ୍ରିଟିଙ୍କର ପାରିବାରିକ ବିବାଦକୁ ଲୋକଲୋଚନକୁ ଆଣି ସେମାନଙ୍କୁ ଲୋକହସା କରାଉଛି ଏବଂ ବର୍ଷା ଟୁଙ୍ଗୁରଙ୍କ ଭଳି ନିହାତି ଅଭଦ୍ର, ଅସାମାଜିକ, ମୂର୍ଖ, ଅସଭ୍ୟ ଚରିତ୍ରମାନଙ୍କୁ ପ୍ରଶୟ ଦେଇ ସମାଜରେ ଅସାମାଜିକତା ସୃଷ୍ଟି କରୁଛି। ସାମାଜିକ ଗଣମାଧ୍ୟମ ଏମିତି କରି ଆଜି ନିଜର ମୂର୍ଖତାର ପରିଚୟ ଦେଇଛି। ଆମ ଦର୍ଶକମାନେ ବି କିଛି କମ୍ ନୁହନ୍ତି। ସାମାଜିକ ଗଣମାଧ୍ୟମ ଠାରୁ ଏମାନେ ବି ଦୁଇ ପାଦ ଆଗରେ ଅଛନ୍ତି। କୌଣସି ଭଲ ଜିନିଷକୁ ପ୍ରଶୟ ନ ଦେଇ ଖରାପ ଜିନିଷକୁ ଏମିତି ଦେଖି ଦେଖି ପପୁଲାର କରିଦେଉଛନ୍ତି ଯେ ସେମାନେ ଷ୍ଟାର୍ ହେଇଯାଉଛନ୍ତି, ସେଲିବ୍ରିଟି ହେଇଯାଉଛନ୍ତି। କିଛି ଦିନ କ'ଣ ସବୁଦିନ ଯଦି ଏମିତି ଚାଲେ, ତେବେ ଆମ ଦେଶ ଟୋଟାଲ୍ ଡେଭଲପ୍ କରିବନି। ଦେଶ ଦିନକୁ ଦିନ ଉନ୍ନତି ନ କରି ଅବନତି କରିବା ବାଟରେ ଯାଉଛି। ଏବେ ବି ସମୟ ଅଛି, ମିଡ଼ିଆ ଏବଂ ଦର୍ଶକ ସୁଧୁରି ଯାଆନ୍ତୁ, ନହେଲେ ଦେଶ ଉନ୍ନତି କରିବା ବଦଳରେ ଅବନତି କରିବ, ଦିନକୁ ଦିନ ତଳକୁ ତଳକୁ ଖସିବାକୁ ଲାଗିବ। ଆଉ ଏସବୁ ପାଇଁ କେବଳ ଆପଣମାନେ ହିଁ ଦାୟୀ ରହିବେ।